ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଗାଜରର ଔଷଧୀୟ ଗୁଣ ବିଷୟରେ ଜାଣିବା। ଗାଜରକୁ ଆମେ ସମସ୍ତେ ସାଧାରଣ ପରିବା ହିସାବରେ ଜାଣିଛୁ, କିନ୍ତୁ ଗାଜରରେ ଥିବା ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିଏଣ୍ଟ ବିଷୟରେ କିଛି କିଛି ଜାଣିଛନ୍ତି? ଶରୀରରେ ପୋଷକ ତତ୍ତ୍ୱର ଅଭାବ ହେଲେ ବିଭିନ୍ନ ରୋଗ ହୁଏ। ଗାଜରରେ ପ୍ରଚୁର ପରିମାଣରେ ଭିଟାମିନ୍ ଓ ମିନେରାଲ୍ ଭରି ରହିଛି। ଗାଜରକୁ ସିଝାଇ ଖାଇବା ଅପେକ୍ଷା କଞ୍ଚା ଖାଇଲେ ବା ଜୁସ୍ ପିଇଲେ ଶରୀରକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହାଫଳରେ ଶରୀର ସୁସ୍ଥ ରହେ କିମ୍ବା ରୋଗ ହୋଇଥିଲେ ମଧ୍ୟ ଆରୋଗ୍ୟ ହୁଏ। ଗାଜର ଜୁସ୍ ନିୟମିତ ପିଇଲେ ଚର୍ମ ରୋଗ, ହୃଦରୋଗ, କିଡ଼ନୀ ରୋଗ, ମାନସିକ ଦୁର୍ବଳତା, ରକ୍ତହୀନତା ଏବଂ ପେଟଜନିତ ସମସ୍ୟା ଭଳି ଅନେକ ରୋଗରୁ ରକ୍ଷା ପାଇପାରିବା। ଏପରିକି କ୍ୟାନ୍ସର ଭଳି ରୋଗ ମଧ୍ୟ ଭଲ ହୁଏ, ଯେହେତୁ ଗାଜରରେ ବିଟା କ୍ୟାରୋଟିନ୍ ତତ୍ତ୍ୱ ରହିଛି। ଗାଜର ଜୁସ୍ ରକ୍ତରେ ଅମ୍ଳ ଓ କ୍ଷାରୀୟ ସମତା ରକ୍ଷା କରେ, ତେଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଗାଜରକୁ ଧୋଇ ଚୋପା ନ ଛଡ଼ାଇ ଜୁସ୍ ପ୍ରସ୍ତୁତ କରିବେ। ପ୍ରତିଦିନ ଖାଇବା ଆଗରୁ ଏକ କପ୍ରୁ ଏକ ଗ୍ଲାସ୍ ପର୍ଯ୍ୟନ୍ତ ପିଇପାରିବେ। ଲଗାତାର 10 ଦିନ ପିଇବା ପରେ ସପ୍ତାହକୁ ଥରେ ପିଇବେ। ନିଶ୍ଚୟ ସୁସ୍ଥ ଅନୁଭବ କରିବେ। ମନେ ରଖିବେ, ଜ୍ୱର, କଫ ଓ ନିମୋନିଆ ହୋଇଥିବା ସମୟରେ ଗାଜର ଜୁସ୍ ପିଇପାରିବେ ନାହିଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।